आपण मान देखुछंती मुख्यमंत्री नवीन पटनायक वर्तमान पहुँची सारी शेष शेष दर्शन पहुँची सारी वर्तमान आम प्रतिनिधि चिन्मय साहू मध्ये सेठ उपस्थित रही चिन्मय आज जदि देखिबा सकाळु विभिन्न मान्यगण्य व्यक्ति एवं अनेक नेता मंत्री सेठे पहुँची वर्तमान मुख्यमंत्री सेठे पहुँची शेष दर्शन करने ବାସଭବନ ରହିଛି ସେଠାରେ ଆସିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଏବଂ ଶେଷ ଦର୍ଶନ କରୁଛନ୍ତି ପୂର୍ବରୁ ମଧ୍ୟ ଆମେ ଯାହା ପୂର୍ବରୁ ବିଜୁଆ ନେଉଥିଲୁ ଦେଖୁଥିଲୁ ସବୁ ମାନ୍ୟଗଣ୍ୟ ଅଧ୍ୟକ୍ଷମାନେ ଅଛନ୍ତି ମନ୍ତ୍ରିମଣ୍ଡଳରେ ଯେଉଁମାନେ ମନ୍ତ୍ରୀମାନେ ଅଛନ୍ତି ବିଧାୟକମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ପୂଜ୍ୟପାତ୍ରଙ୍କର ଶେଷ ଦର୍ଶନ କରୁଛନ୍ତି ବିଧାୟକ ଥିଲେ ନିହାତି ଭାବରେ ଆଜିର ସୂର୍ଯ୍ୟ ଉଦୟ କେଉଁଠି ନା କେଉଁଠି ବିଜେଡି ପାଇଁ ଗୋଟେ ସୂର୍ଯ୍ୟାସ୍ତ ଭଳିଆ ଦିନ ଭଳିଆ କୁହାଯାଇପାରେ କାରଣ ଗୋଟେ ବଡ଼ ଯଦି କହିବା ବଡ଼ ରାଜନୀତିଜ୍ଞ ବଡ଼ ବରିଷ୍ଠ ନେତାଙ୍କୁ ଆଜି ବିଜେଡି ହରାଇଛି ଏବଂ ଏହା ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ବିଷୟ କେବଳ ବିଜେଡି ପାଇଁ ନୁହଁ ସାରା ରାଜ୍ୟ ପାଇଁ ଗୋଟେ ଦୁଃଖଦ ବିଷୟ କାରଣ ପୂର୍ବରୁ ସେ ବିଧାୟକ ସହିତ ବାଚସ୍ପତି ମଧ୍ୟ ଥିଲେ ସେ ସମୟରେ ତାଙ୍କ ପିରିୟଡ଼ରେ ବହୁତ ଯେତେବେଳେ ସେ ମନ୍ତ୍ରୀ ପଦବୀରେ ମଧ୍ୟ ଥିଲେ ବହୁତ ଭଲ ଭଲ କାର୍ଯ୍ୟ ମଧ୍ୟ କରିଛନ୍ତି ବଡ଼ ବଡ଼ ପ୍ରକଳ୍ପମାନ ମଧ୍ୟ କରିଛନ୍ତି ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ଅଛନ୍ତି ସେମାନେ ଆଜି ତାଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି ଏବଂ ଗତକାଲି ଯେଭଳି ଭାବରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ଆଜି ସକାଳୁ ସକାଳୁ ଯଦି କହିବା ବିଜେଡ଼ି ନେତାମାନଙ୍କ ପରେ ବିଭିନ୍ନ ଦଳୀୟ ନେତାମାନେ ଆସୁଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ କରିକି ଯାଉଛନ୍ତି ଏବଂ ଏହାପରେ ଏଠୁ ତାଙ୍କ ମରଶରୀରକୁ ବିଜେଡ଼ି ପାର୍ଟି ଅଫିସ୍କୁ ନିଆଯିବ ଏବଂ ପରବର୍ତ୍ତୀ ସମୟରେ ଯଦି କହିବା ବିଧାନସଭା ପରିସରକୁ ନିଆଯିବ ଏବଂ ତାଙ୍କର ଶେଷକୃତ୍ୟ ଶେଷ ଦର୍ଶନ ମଧ୍ୟ ସେଠି କରାଯିବ ଏବଂ ତାପରେ ତାଙ୍କର ଯାହା ରହିଛି ତାଙ୍କ ଗାଁ ବା ଜନ୍ମମାଟି ସେଠିକି ନେବାକୁ ମଧ୍ୟ ଯାହା ସୂଚନା ମିଳୁଛି କି